ସିଆଡ଼େ କୁଆଡ଼େ ଯାଇଛ, ତୁମକୁ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ଆଖିରେ ଆଖି ମିଶାଇ ସବୁ ପ୍ରଶ୍ନର ଉତ୍ତର ଦିଅ। କହିଲି, ତୁମକୁ ବାହା ହେଇକି ଆସିଲା ପରଠାରୁ ତୁମ ବାପା ମାଆଙ୍କର ସେବା ଯତ୍ନ କରିବାରେ କେବେ ମୁଁ ଅବହେଳା କରିଛି, ତୁମ ଭାଇ ଭଉଣୀଙ୍କୁ ସ୍ନେହ ଦେବାରେ କେବେ ଊଣା କରିଛି, ତୁମର କେୟାର ନେଇନି, ତୁମକୁ ସ୍ନେହ ପ୍ରେମ ଭଲ ପାଇବା ଦେଇନି, ଦେଇଛି ନା, କିନ୍ତୁ ତା ବଦଳରେ ମୋତେ ମିଳିଛି କ'ଣ? ଖାଲି ଘୃଣା, ନିନ୍ଦା, ଅପବାଦ ଆଉ ଅସମ୍ମାନ। ଘରର ବୋହୁ ହିସାବରେ ତୁମମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଧିକାର ମୋର କୁଆଡ଼େ ନାହିଁ। ଏ ଘରେ ସମ୍ମାନର ସହିତ ମୁଣ୍ଡ ଟେକି ରହିବା ପାଇଁ ମୋର କ'ଣ ଅଧିକାର ନାହିଁ? ଅଛି ନା ମୋର ଅଧିକାର କି ନାହିଁ କୁହ, ତୁମକୁ କିଛି ପଚାରୁଛି। ବାହାଘର ପାଇଁ ଯେତେବେଳେ ପ୍ରସ୍ତାବ ପଡ଼ିଲା, ମୋ ବାପା ମୋ ବିଷୟରେ ଡିଟେଲ୍ସ କରିଥିଲେ। ମୁଁ ଦିଲ୍ଲୀରେ ଷ୍ଟଡି କମ୍ପ୍ଲିଟ୍ କରୁଥିଲି, ରୋଷେଇ କରିବା ତ ବହୁତ ଦୂରର କଥା, ମା ମୋ ରୋଷେଇ ଘରେ ଇଣ୍ଡକ୍ସନ୍ ବି ଦେଖିନଥିଲି। ଚତୁର୍ଥୀ ପରଦିନ ଯେତେବେଳେ ମୁଁ ପ୍ରଥମ ଥର ରୋଷେଇ ଘରକୁ ଗଲି, ମୋତେ ବହୁତ ଡର ଲାଗିଲା। ଭାବିଲି ତୁମେ ମୋ ପାଖରେ ଥିବ, ମୋ ପାଖରେ ଥାଇ ମୋତେ ଟିକେ ସାହସ ଦେବ, କିନ୍ତୁ ନା, ତମେ ନଥିଲ। ତାପରେ ମୋ ମାଆକୁ ଫୋନ୍ କଲି, ପଚାରିଲି ମା ଚା କେମିତି କରିବି, ମୋତେ ଯେମିତି ଆସିଲା ସେମିତି କଲି, ପୁଣି ମନ ଦେଇକଲି ମୋର ପୁରା ପରିବାର ପିଇବେ ବୋଲି। କିନ୍ତୁ ତମ ମା କ'ଣ କଲେ, ସମସ୍ତଙ୍କ ସାମ୍ନାରେ ଚା କପ୍ ଫୋପାଡ଼ି ଦେଲେ। ସେଇ ଜାଗାରେ ଯଦି ତାଙ୍କ ଝିଅ ଥାଆନ୍ତା, ସେ କେବେ ଏମିତି କରିପାରିଥାନ୍ତେ? ମୋତେ ସେଇ କଥା ଭଲରେ କହିପାରିଥାନ୍ତେ ମୁଁ? କିନ୍ତୁ ନା, ସେ ସେମିତି କଲେନି, ସେ ନିଜର ଶାଶୁପଣିଆକୁ ଜାହିର କରିବାକୁ ଯାଇ ଚା କପ୍ ଫୋପାଡ଼ି ଦେଲେ। ଆଉ ତମେ ସେଠି ଠିଆ ହେଇ ସବୁ ଦେଖୁଥିଲ, ଟିକେ ବି ପ୍ରତିବାଦ କଲନି। ତମେ ଏମିତି ଦେଖୁଥିଲ ଯେ ତମକୁ ଲାଗୁଥିଲା ଯେମିତି କୌଣସି ଗୋଟେ ସିରିଏଲର ଶାଶୁ ବୋହୂ ଡ୍ରାମା ସେନ୍ସ ଚାଲିଛି। ସେଇଦିନ ଠାରୁ ଆରମ୍ଭ ହେଇଛି, ଆଜି ଯାଏଁ ସରିନି। ବାହାବେଦୀରେ ଅଗ୍ନିକୁ ସାକ୍ଷୀ ରଖି ମୋତେ କଥା ଦେଇଥିଲ କି କେବେ ମୋତେ ଏକୁଟିଆ କରିବନି, କେବେ ମାଟିରେ ଲୁହ ଦେବନି। ମନେ ଅଛି ନା ସଞ୍ଜୟ, ନା ଭୁଲି ଯାଇଛ? କେବେ କୋଳେଇ ନେଇ ମୋତେ କହିଛ କି ପ୍ଲିଜ୍ ଖୁସି କାନ୍ଦନି, ତୁମ ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦା ପାଇଁ ମୁଁ ଉତ୍ତର ଦେବି ବୋଲି କେବେ କହିଛ? ନା, ତମେ କାହିଁ କହିବ? ତମେ କହିଲେ ତମ ପୁରୁଷ ପଣିଆରେ ଇନସଲ୍ଟ ହେଇଯିବ ନା, ବାସ୍ ବହୁତ ହେଇଗଲା, ଆଉ ସହିବା ପାଇଁ ମୋ ଦେହରେ ଶକ୍ତି ନାହିଁ। ସବୁଦିନ ପାଇଁ ମୁଁ ତମ ଜୀବନରୁ ଚାଲିଯିବି, ତମେ ତମର ବାପ ମା ଭାଇ ଭଉଣୀ ତମ ଗର୍ବ ତମ ଜିଦି ତମ ଅହଙ୍କାରକୁ ଧରି ଖୁସିରେ ରୁହ, ଶାନ୍ତିରେ ରୁହ।